ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାରା ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣର ସଙ୍କଟ ଆମେ କହିପାରିବା ଏତେ ଭୟାନକ ପରିସ୍ଥିତିରେ ଚାଲିଛି ଯେ ଆରି ଭିତରେ ମାଡ଼ି ଆସୁଛି ଆଉ ଏକ ଭୟାନକ ବିପଦ ବା ନୂଆ ବିପଦ ମାଡ଼ି ଆସୁଛି। କାରଣ ଯେଉଁ ଆଣ୍ଟାର୍କଟିକା ଏକ ବିରାଟକାୟ ହିମଖଣ୍ଡ ସେଠାରେ ଭାଙ୍ଗିଯାଇଛି, ଯାହାର ଲମ୍ବ ରହିଛି 175 କିଲୋମିଟର ହୋଇଥିଲା ବେଳେ ପ୍ରସ୍ତ 25 କିଲୋମିଟର ରହିଛି। ଏହାର କ୍ଷେତ୍ରଫଳ ମଧ୍ୟ 4,320 ବର୍ଗ କିଲୋମିଟର ବୋଲି ପରିବେଶ ବିଜ୍ଞାନୀ ସୂଚନା ଦେଇଛନ୍ତି। ପରିବେଶ ବିଜ୍ଞାନୀଙ୍କ କହିବା କଥା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହା ହେଇନାହିଁ, ଏହା ପ୍ରାକୃତିକ କାରଣ ଯୋଗୁଁ ଭାଙ୍ଗିଥିବା ବ୍ରିଟେନ୍ର ଆଣ୍ଟାର୍କଟିକା ସର୍ଭେ ଦଳର ବୈଜ୍ଞାନିକ ହିଁ ଟ୍ୱିଟ୍ କରି କହିଛନ୍ତି। କାରଣ ଏହାର ନାମକରଣ ଥିଲା A76 ଭାବେ ରଖାଯାଇଛି। ଯେଉଁ ହିମଖଣ୍ଡଟି ଭାଙ୍ଗିଛି ତା ପୃଥିବୀରେ ଆତଙ୍କ ଖେଳାଇ ଦେଇଛି। ଏହା ଯଦି ତଳରେ ସମୁଦ୍ରର ଜଳସ୍ତର 200 ଫୁଟ ବୃଦ୍ଧି ପାଇବ, ଫଳରେ ଯେଉଁ ଉପକୂଳ ଅଞ୍ଚଳରେ ଥିବା ବହୁ ସହର ପାଣିରେ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷ ଭାବେ ଆମେ କହିପାରିବା ସମୁଦ୍ର ଜଳସ୍ଥଳ ଉପରେ ଏହାର ପ୍ରଭାବ ନ ପଡ଼ିଲେ ବି ଅପ୍ରତ୍ୟକ୍ଷ ଭାବେ ଜଳସ୍ତର ପ୍ରଭାବିତ ହେବ ବୋଲି ଲୋରାଗେରିସ୍ କହିଛନ୍ତି। କାରଣ ଯେଉଁ ରହିଛି, କାରଣ ଆମେ କହିପାରିବା ନେଚର ପ୍ରତିକା ରିପୋର୍ଟ ଅନୁସାରେ 1880 ଠାରୁ ଗତ 141 ବର୍ଷ ମଧ୍ୟରେ ସମୁଦ୍ର ଜଳସ୍ତର 9 ଇଞ୍ଚ ବଢ଼ିଛି। ଜଳସ୍ତରର 1/3 ପାଣି ଆଣ୍ଟାର୍କଟିକା ହିମଖଣ୍ଡ ତରଳିବାରୁ ସୃଷ୍ଟି ହୋଇଥିବା ଏଥିରେ ଉଲ୍ଲେଖ କରାଯାଇଛି। କାରଣ ଦେଖନ୍ତୁ, ଯଦି ଏହି ମାନେ ହିମଖଣ୍ଡ ଭାଙ୍ଗିବ ତାହେଲେ ନିଶ୍ଚିତ ଭାବରେ କହିବା କଥା ରିପୋର୍ଟ ଅନୁସାରେ ଯେଉଁ ସମୁଦ୍ର ପାଖ ଏରିଆ ଗୁଡ଼ାକ ରହିଛି ସେଇଟା ନିଶ୍ଚିତ ଭାବରେ 200 ଫୁଟ ବୃଦ୍ଧି ପାଇବ ଜଳସ୍ତର। କାରଣ ସମୁଦ୍ର ଏରିଆକୁ ଆପଣ ଦେଖନ୍ତୁ, ଆମ ଓଡ଼ିଶାଟା ପ୍ରାୟତଃ ମାନେ ସମୁଦ୍ର ଏରିଆ ପାଖପାଖ ଦେଇ ଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ହିମଖଣ୍ଡ ଭାଙ୍ଗେ ଏହା ଉପରେ ନିଶ୍ଚିତ ଭାବରେ ଇଫେକ୍ଟ ପଡ଼ିବ, କିଛି ତ ପ୍ରୋବ୍ଲେମ୍ ହେବ, ଆତଙ୍କ ଖେଳିବାର ସମ୍ଭାବନା ମଧ୍ୟ ରହିଛି। ତ ଦେଖନ୍ତୁ, କେବେ ବି ଆମେ ଚାହିଁବାନି। ତ କାରଣ ବର୍ତ୍ତମାନ ସିଚୁଏସନ୍ ଦେଖନ୍ତୁ, କରୋନା ସିଚୁଏସନ୍, ତାପରେ ଆମର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଗୋଟେ ଆସିଛି, ବାତ୍ୟା ଆସିବାର ସମ୍ଭାବନା ବର୍ତ୍ତମାନ ରହିଛି। କାରଣ ବର୍ତ୍ତମାନ ବାତ୍ୟା ହେବାର ସମ୍ଭାବନା ନଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଆମର ପ୍ରାକୃତିକ ପରିବେଶ ପୁରା ମାନେ ଆମେ କହିପାରିବା ପ୍ରଦୂଷିତ ହୋଇସାରିଲାଣି, ସେଥିପାଇଁ ଯେତେ ମାନେ ଗୋଟେ ଟାଇମ୍ ନାହିଁ, ଯେଉଁ ଟାଇମ୍ ମାନେ ସେଇ ଟାଇମ୍ରେ ହିଁ ବାତ୍ୟା ବନ୍ୟା ଯାହା କିଛି ହେଇଯାଉଛି। ସେଇଭଳିଆ ହିମଖଣ୍ଡ ଭାଙ୍ଗିବାର କାରଣ ହିଁ ବୈଜ୍ଞାନିକମାନେ ସେଇଆ ଦେଇଛନ୍ତି, କାରଣ ପ୍ରାକୃତିକ କାରଣ ପାଇଁ ହିଁ ଭାଙ୍ଗିଛି, ପ୍ରକୃତରେ ହିଁ ତା'ର କୌଣସି ନିଜର କିଛି କାରଣ ନାହିଁ ଯେ ସେଥିପାଇଁ ସେ ଭାଙ୍ଗିଛି। ତେଣୁ ପ୍ରାକୃତିକ ଯେଉଁ ରହିଛି ଆମର ଯେଉଁ ସମାବେଶଟା ସେଇଟା ଠିକ୍ରେ ସନ୍ତୁଳନ ହେଇପାରୁନି, ସେଥିପାଇଁ ହିମଖଣ୍ଡ ଭାଙ୍ଗିଛି। ଆଉ ପୃଥିବୀ ଉପରେ ବହୁତ ଆତଙ୍କ ଖେଳାଇବ ଯଦି ଏହା ତରଳିବ। ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଖବର, ଆଶା କରୁଛି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।